ନୂତନ ବର୍ଷର ଅଭିନନ୍ଦନ। ଆଜିର ଚିନ୍ତାକଳ୍ପ ସବୁଠାରୁ ଶ୍ରେଷ୍ଠ। କୂଟନୀତି ବଳରେ ଅସାଧ୍ୟ ସାଧନ କରିବା କଳାରେ ଅତି ଧୁରୀଣ ଥିଲେ ଚାଣକ୍ୟ। କୂଟନୀତି ବିଶାରଦ ଭାବରେ ଖ୍ୟାତି ଥିଲା। ନନ୍ଦବଂଶ ଧ୍ୱଂସ କରି ଗୁପ୍ତ ସାମ୍ରାଜ୍ୟର ପ୍ରତିଷ୍ଠା କରିବା ଶ୍ରେୟ ଚାଣକ୍ୟଙ୍କୁ ହିଁ ଦିଆଯାଇଥାଏ। ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ମହାମନ୍ତ୍ରୀ ଥିଲେ ଚାଣକ୍ୟ। ଚାଣକ୍ୟଙ୍କ ପିଲାବେଳର ଏହି ଘଟଣା। ମା'ଙ୍କୁ ଅତି ଭଲ ପାଉଥିଲେ ସେ। ଦିନେ ଚାଣକ୍ୟଙ୍କ ଅନୁପସ୍ଥିତିରେ ଜଣେ ଜ୍ୟୋତିଷ ତାଙ୍କ ଘରକୁ ଆସିଥିଲେ। ଅନ୍ୟ ମା'ମାନଙ୍କ ଭଳି ପୁଅର ଭବିଷ୍ୟତ ସମ୍ପର୍କରେ ଜାଣିବା ପାଇଁ ବିଶେଷ କୌତୂହଳୀ ହୋଇ ମା' ଜନ୍ମକୁଣ୍ଡଳୀ ଦେଖାଇଥିଲେ ଜ୍ୟୋତିଷଙ୍କୁ। ଜ୍ୟୋତିଷ ଜନ୍ମକୁଣ୍ଡଳୀ ଭଲ ଭାବରେ ନିରୀକ୍ଷଣ କରି ଅତି ଖୁସି ହୋଇ କହିଥିଲେ, ମା' ତୁମ ପୁଅ ବହୁତ ଭାଗ୍ୟବାନ। ସେ ବଡ଼ ହେଲେ ବହୁତ ନାଁ କରି ଅସାଧାରଣ ଖ୍ୟାତି ପାଇବ। ଦିନେ ଚକ୍ରବର୍ତ୍ତୀ ସମ୍ରାଟ ହେବ। ଲୋକେ ସବୁଦିନ ପାଇଁ ତାଙ୍କ ନାଁକୁ ମନେ ରଖିବେ। ଏଭଳି ଭାଗ୍ୟବାନ ପୁଅ କେବେ କେବେ ଜନ୍ମ ହୋଇଥାନ୍ତି। ଯଦି ମୋ କଥାକୁ ସତ ମଣୁନାହାନ୍ତି, ତେବେ ତା'ର ସମ୍ମୁଖ ଭାଗରେ ଥିବା ଦାନ୍ତକୁ ଲକ୍ଷ୍ୟ କରିବେ। ଗୋଟିଏ ଦାନ୍ତରେ ନାଗଚିହ୍ନ ଥିବା ଲକ୍ଷ୍ୟ କରିବେ। ଏହା ତ ସୌଭାଗ୍ୟର ପ୍ରତୀକ। ଜ୍ୟୋତିଷ ଏହା କହି ଚାଲିଯାଇଥିଲେ। ହେଲେ ମା'ଙ୍କ ମୁଣ୍ଡ ଉପରେ ଛାଡ଼ି ଯାଇଥିଲେ ଚିନ୍ତାର ଦୁର୍ବିସହ ବୋଝ। ଦୁଃଖର ପାହାଡ଼ ମୁଣ୍ଡ ଉପରେ ଭାଙ୍ଗି ପଡ଼ିଲା ଭଳି ପ୍ରତୀତ ହେଲା ତାଙ୍କୁ। ଚାଣକ୍ୟ ଫେରିବା ପରେ ଦାନ୍ତ ଦେଖି ଜ୍ୟୋତିଷଙ୍କ କଥା ସତ୍ୟ ବୋଲି ଜାଣିପାରିଥିଲେ। ସନ୍ତାନର ପ୍ରମୁଜ୍ଜ୍ୱଳ ଭବିଷ୍ୟତ ସମ୍ପର୍କରେ ଜାଣିବା ପରେ ପ୍ରତ୍ୟେକ ମା' ଆନନ୍ଦରେ ବିଭୋର ହେବା କଥା। ହେଲେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏଇଥିପାଇଁ ଯେ ପୁଅ ଯଦି ଜ୍ୟୋତିଷଙ୍କ କଥାକୁ ସତ୍ୟ ପ୍ରମାଣିତ କରି ଚକ୍ରବର୍ତ୍ତୀ ସମ୍ରାଟ ହୁଏ, ତାହେଲେ ତାଙ୍କୁ ଭୁଲିଯିବ। ଏହା ତାଙ୍କ ପାଇଁ ଅଭିଶାପ ପାଲଟିଯିବ। ଏହା ଭାବି ସେ ସଦାସର୍ବଦା ଚିନ୍ତିତ ରହିଲେ। ଭବିଷ୍ୟତରେ ବିଚକ୍ଷଣ କୂଟନୀତିଜ୍ଞ ହେବାର ସକଳ ସମ୍ଭାବନା ଥିବା ପୁଅକୁ ଏକଥା ଅଛପା ରହନ୍ତା କିପରି? ମା'ଙ୍କର ସର୍ବଦା ଅସ୍ୱାଭାବିକ ଭାବରେ ଚିନ୍ତାଚ୍ଛନ୍ନ ସ୍ଥିତି ଦେଖି ଦିନେ ଜିଦ୍ କରି ଏହାର କାରଣ ଜାଣିବାକୁ ଚାହିଁଥିଲେ। ମା' ସହଜ ସୁଲଭ ଭାବରେ ଏହାକୁ ଏଡ଼ାଇ ଯାଇଥିଲେ। ପୁଅ କିନ୍ତୁ ଜିଦ୍ ଧରିଥିଲେ ପ୍ରକୃତ କାରଣ କ'ଣ କହିବା ପାଇଁ। ପୁଅର ଜିଦ୍ ଆଗରେ ମା' ହାର ମାନିଥିଲେ। ଅନନ୍ୟୋପାୟ ହୋଇ ଅସଲ କଥା କହିଥିଲେ। ଏହା ଶୁଣିବା ପରେ ହସି ହସି କହିଥିଲେ, ମା' ଏଇ ଛାର କଥାକୁ ଗୁରୁତ୍ୱ ଦେଇ ତୁମେ ଏତେ ବିଷଣ୍ଣ ରହୁଛ। କାଳ ବିଳମ୍ବ ନ କରି ମା'ଙ୍କ ଦୃଷ୍ଟି ଆଢ଼ୁଆଳକୁ ଯାଇ ସେହି ଦାନ୍ତ ଭାଙ୍ଗି ଦେଇଥିଲେ। ଭଙ୍ଗା ଦାନ୍ତକୁ ମା'ଙ୍କ ସମ୍ମୁଖରେ ରଖି କହିଥିଲେ, ମା' ତୁମ ସମ୍ମୁଖରେ ଗୋଟିଏ ନୁହେଁ, ଅନେକ ଚକ୍ରବର୍ତ୍ତୀ ସମ୍ରାଟ ପଦ ମୋ ପାଇଁ ତୁଚ୍ଛ। ତୁମେ ହିଁ ମୋ ପାଇଁ ସବୁଠାରୁ ଶ୍ରେଷ୍ଠ। ତୁମର ସ୍ଥାନ ସର୍ବାଗ୍ରେ। ଆଜିର ଅମରବାଣୀ। କ୍ଷୀର ପାନ କରି ସର୍ପ ଉଗାରେ ଗରଳ, ମହାନର୍ଥ ଉପୁଜାଏ ଅନ୍ନ ଖାଇ ଖଳ। ଗଙ୍ଗାଧର ମେହେର।